ସମସ୍ତେ ଗୋଟାଏ କ'ଣ ଫିଲ୍ଟର ଫିଲ୍ଟର କରି ଭାଇରାଲ ହେଉଛନ୍ତି। ମୋର ଟିକେ ମନ ହେଲା ଟିକେ ଭାଇରାଲ ହେବି। ମୁଁ ଆପଣଙ୍କୁ କିଛିଟା କଥା କହିବି, ଶୁଣିକି ମୋତେ ଖାଲି କମେଣ୍ଟରେ କହିବେ ଠିକ୍ କି ନା। ଝିଅଙ୍କ ସପିଂ ମାର୍କେଟ ଗଲେ ଆଜ୍ଞା କିଣିବାର ତ କିଛି ନଥାଏ, ବାସ୍ ୱାଓ ଏଇଟା ସେଇଟା ଦେଖି ଖାଲି ୱାଓ ୱାଓ ୱାଓ। ଏମିତି କେତେ ଡିଜାଇନ କାମ ହେଇଛି, ଓ ମାଇ ଗଡ୍ ଦେଖିଲୁ ମତେ ଏଇଟା ମାନୁଛି କି ନାହିଁ, ଏମିତି 5 ଘଣ୍ଟା ବିତିଯାଏ। ଦେନ୍ କ'ଣ କରନ୍ତି, 10 ଟଙ୍କାର ଗୁପଚୁପ ଖାଇ ଘରକୁ ପଳେଇ ଆସି ଫେସବୁକରେ ଆଜ୍ଞା ଷ୍ଟାଟସ ଛାଡ଼ନ୍ତି, ଏନ୍ଜୟିଂ ଏ ଲଟ୍ ଆଟ୍ ସପିଂ ମଲ୍। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହିବି, କଥାଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଜମା ଦିହକୁ ନେବେନି। ଯଦି ସାଙ୍ଗ ହୋଟେଲକୁ ଡାକିକି ନେଲା ଆଉ ବିଲ୍ ଦେବା ସମୟରେ ଫୋନରେ ବ୍ୟସ୍ତ ହୁଏ, ତାହେଲେ ଜାଣିଯିବେ କି ବିଲ୍ଟା ନିଜକୁ ହିଁ ଦେବାକୁ ହବ। ଏବେ ଟିକେ ଜୋକ୍ ଶୁଣିଦବା। ଜୋକ୍ର ନାଁ କ'ଣ? ମଡର୍ଣ୍ଣ ଚାକରାଣୀ। ସାହେବାଣୀ କହିଲେ, ହେ ତୁ ଭାରି ବାଜେ ଚାକରାଣୀଟା, ଗତ ସପ୍ତାହରେ କାହିଁକି ଆସିଲୁନି? ପୁଣି ମତେ ନ ଜଣାଇ ତୁ ମନକୁ ମନ ରହିଗଲୁ। ଚାକରାଣୀ କହିଲା, ମ୍ୟାଡାମ ମୁଁ ବା ଫେସବୁକରେ ଅପଡେଟ୍ କରିଥିଲି ଗୋଟାଏ ସପ୍ତାହ ପାଇଁ ମୁଁ ଟାଉନ ବାହାରକୁ ଯାଉଛି ବୋଲି। ଏଇଟା ସାହେବ ଜାଣିଛନ୍ତି ମ, ସେ କମେଣ୍ଟ ମଧ୍ୟ ଦେଇଥିଲେ, କମ୍ ସୁନ୍ ମିସ୍ ୟୁ। ଜମା ହସିବେନି। ଆଉ ଗୋଟେ ଜୋକ୍ ଏବେ କହିବି। ଝିଅ କହିଲା ମାମାକୁ, ମମି ମୁଁ ଆଜି ରାସ୍ତାରେ ଯାଉଥିବା ବେଳେ ମୋ ଗାଲରେ ନା ଗୋଟେ ଟୋକା ଚୁମା ଦେଇଦେଲା। ମମି କହିଲେ, ତୁ ତା ଗାଲରେ ଚପଲଟା ମାରିଲେ କାହିଁକି? ଝିଅ କହିଲା, ଠିକ୍ ସେଇ ସମୟରେ ମୋର ପୁରା ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡିଗଲା, ଆଉ ମୁଁ ନା ତାକୁ ମୋର ଆଉ ଗୋଟେ ଗାଲ ଦେଖାଇଦେଲି।